ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ନିଜର ଜୀବନସାଥୀ ପାଇଁ ଏପରି କାମ କରନ୍ତୁ, ନହେଲେ ପଛରେ ଅନୁତାପ କରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବା ଭୁଲିବେନି। ପ୍ରେମ ହେଉଛି ମାନବ ଜୀବନର ସବୁଠାରୁ ସୁନ୍ଦର ଏବଂ ତୀବ୍ର ଭାବନା ମଧ୍ୟରୁ ଗୋଟିଏ। ଯେତେବେଳେ ଜଣେ ବ୍ୟକ୍ତି ପ୍ରେମରେ ପଡ଼ିଥାଏ, ସେ ତା ଜୀବନସାଥୀ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଏ। କିନ୍ତୁ ପ୍ରାୟତଃ ଏହି ଭାବନାରେ ବୁଡ଼ି ଆମେ ଏପରି କାମ କରୁ ଯାହା ଆମର ଆତ୍ମସମ୍ମାନ, ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ପାଇଁ କ୍ଷତିକାର ସାବ୍ୟସ୍ତ ହୋଇପାରେ। ପ୍ରେମରେ ବଳିଦାନ ଦେବା ଏକ ଭଲ କଥା, କିନ୍ତୁ ଏହି ବଳିଦାନ କେବଳ ସେତେବେଳ ପର୍ଯ୍ୟନ୍ତ ଠିକ୍ ଯେପର୍ଯ୍ୟନ୍ତ ଏହା ଆପଣଙ୍କ ପରିଚୟ ଏବଂ ଆତ୍ମସମ୍ମାନକୁ ସ୍ପର୍ଶ ନ କରେ। ପ୍ରେମର ଉଚ୍ଚତାରେ ପହଞ୍ଚିବା ସତ୍ତ୍ୱେ ଆମକୁ ଯେଉଁ ଜିନିଷ ଗୁଡ଼ିକ ଏଡ଼ାଇବା ଉଚିତ, ତାହା ଆସନ୍ତୁ ଭଲ ଭାବେ ଜାଣିବା। ପ୍ରେମର ଉଚ୍ଚତାରେ ପହଞ୍ଚିବା ସତ୍ତ୍ୱେ ଆମକୁ କେଉଁ ଜିନିଷ ଗୁଡ଼ିକ ଏଡ଼ାଇବା ଉଚିତ, ତାହା ଆସନ୍ତୁ ଭଲ ଭାବେ ଜାଣିବା, ଯାହାଦ୍ୱାରା ଆମେ ପରେ ଅନୁତାପ କରିବାକୁ ନ ପଡ଼େ। 1, ନିଜର ଆତ୍ମସମ୍ମାନକୁ ବଳି ଦିଅନ୍ତୁ ନାହିଁ। ପ୍ରକୃତ ପ୍ରେମ ହେଉଛି ଯାହା ଆପଣଙ୍କୁ ଶକ୍ତିଶାଳୀ କରିଥାଏ, ଭାଙ୍ଗି ନଥାଏ। ଯଦି କୌଣସି ସମ୍ପର୍କରେ ଆପଣ ବାରମ୍ବାର ଅପମାନିତ ଅନୁଭବ କରନ୍ତି, ଆପଣଙ୍କ କଥାକୁ ଅଣଦେଖା କରାଯାଏ, କିନ୍ତୁ ଆପଣଙ୍କୁ ଅପମାନିତ କରାଯାଏ, ତେବେ ଏହା ଆପଣଙ୍କ ଆତ୍ମସମ୍ମାନ ପାଇଁ ବିପଦ। ଅନେକ ଲୋକ ଏହାକୁ ସହି ଯାଇଥାନ୍ତି। ମୁଁ ତାଙ୍କୁ ଭଲ ପାଏ, ତେଣୁ ମୋତେ ଏହା ସହିବାକୁ ପଡ଼ିବ। କିନ୍ତୁ ଏହି ସହନଶୀଳତା ପରେ ଆତ୍ମଧ୍ୱଂସର ରୂପ ନେଇପାରେ। ମନେ ରଖନ୍ତୁ, ପ୍ରେମରେ ସମ୍ମାନ ହେଉଛି ପ୍ରଥମ ସର୍ତ୍ତ। 2, ନିଜର ପରିଚୟ ହରାନ୍ତୁ ନାହିଁ। ଅନେକ ଥର ଆମର ସାଥୀଙ୍କୁ ଖୁସି ରଖିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରୁ। ଆମେ ତାଙ୍କ ପସନ୍ଦ ଅନୁସାରେ ପୋଷାକ ପିନ୍ଧୁ, ସେମାନଙ୍କ ଅନୁସାରେ କଥା ହେଉ, ଏପରିକି ଆମର ଚିନ୍ତାଧାରା ଏବଂ ଇଚ୍ଛାକୁ ଦମନ କରୁ। ଧୀରେ ଧୀରେ ପରିସ୍ଥିତି ଏପରି ସ୍ତରରେ ପହଞ୍ଚାଏ ଯେ ଆମେ ଆମ ନିଜକୁ ଚିହ୍ନି ପାରୁନାହୁଁ। ଏକ ସୁସ୍ଥ ସମ୍ପର୍କରେ ଉଭୟ ସାଥୀଙ୍କୁ ନିଜ ପରିଚୟ ସହିତ ସ୍ୱାଧୀନତା ମିଳିବା ଦରକାର। ନିଜର ପ୍ରକୃତ ପରିଚୟ ହରାଇ ଗଢ଼ା ହୋଇଥିବା ସମ୍ପର୍କ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ନଥାଏ। 3, ଆପଣଙ୍କ ସାଥୀକୁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦିଅନ୍ତୁ ନାହିଁ। ଏ ସମ୍ପର୍କରେ ନିୟନ୍ତ୍ରଣ ନୁହେଁ, ସ୍ୱାଧୀନତା ଏବଂ ବିଶ୍ୱାସ ଆବଶ୍ୟକ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ଆପଣଙ୍କ ବନ୍ଧୁମାନଙ୍କୁ ଭେଟିବା, ସୋସିଆଲ ମିଡ଼ିଆ ବ୍ୟବହାର କରିବା କିମ୍ବା ଆପଣଙ୍କ କ୍ୟାରିୟର ବିଷୟରେ ନିଷ୍ପତ୍ତି ନେବାକୁ ବାରଣ କରନ୍ତି, ତେବେ ଏହା ଏକ ଚେତାବନୀର ସଂକେତ। ପ୍ରାରମ୍ଭରେ ଏଗୁଡ଼ିକ ଛୋଟ ଜିନିଷ ପରି ମନେ ହୁଏ, କିନ୍ତୁ ସମୟ ସହିତ ଏହି ଜିନିଷ ଗୁଡ଼ିକ ଆପଣଙ୍କ ଶ୍ୱାସରୁଦ୍ଧ ହେବା ଆରମ୍ଭ କରେ। ପ୍ରେମରେ ନିୟନ୍ତ୍ରଣ ନୁହେଁ, ସହଯୋଗ ଏବଂ ବୁଝାମଣା ରହିବା ଉଚିତ। 4, ପରିବାର ଏବଂ ବନ୍ଧୁମାନଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ ନାହିଁ। ପ୍ରେମରେ ଥିବା ଲୋକ ପ୍ରାୟତଃ ସେମାନଙ୍କ ଘନିଷ୍ଠ ସମ୍ପର୍କକୁ ଅଣଦେଖା କରିଥାନ୍ତି। ସେମାନେ ଭାବନ୍ତି ଯେ ସେମାନଙ୍କ ସାଥୀ ଏବେ ସେମାନଙ୍କ ପାଇଁ ସବୁକିଛି ଓ ଅନ୍ୟ ସବୁ ଅଦରକାରୀ। କିନ୍ତୁ ଯେତେବେଳେ ସମ୍ପର୍କ ଦୁର୍ବଳ କିମ୍ବା ଭାଙ୍ଗିଯାଏ, ସେତେବେଳେ ସେହି ଅଣଦେଖା କରାଯାଇଥିବା ସମ୍ପର୍କ ଗୁଡ଼ିକ ଆମକୁ ସମର୍ଥନ କରିପାରନ୍ତି। ତେଣୁ ଆପଣଙ୍କ ପୁରୁଣା ସମ୍ପର୍କ ଏବଂ ବନ୍ଧୁମାନଙ୍କୁ ସମୟ ଦେବା ଗୁରୁତ୍ୱପୂର୍ଣ୍ଣ। ସନ୍ତୁଳନ ବଜାୟ ରଖିବା ହେଉଛି ବୁଦ୍ଧିମାନର ପରିଚୟ। 5, ଆପଣଙ୍କ ସାଥୀଙ୍କ ଭୁଲକୁ ବାରମ୍ବାର କ୍ଷମା କରିବା ଠିକ୍ ନୁହେଁ। କ୍ଷମା ଥରେ କରାଯାଇପାରିବ, ବାରମ୍ବାର ନୁହେଁ। ଯଦି ଆପଣଙ୍କ ସାଥୀ ନିରନ୍ତର ଆପଣଙ୍କ ଭାବନାକୁ ଆଘାତ ଦେଉଛି, ମିଛ କହୁଛନ୍ତି କିମ୍ବା ଠକୁଛନ୍ତି ଏବଂ ଆପଣ ପ୍ରତ୍ୟେକ ଥର କ୍ଷମା କରୁଛନ୍ତି, ତେବେ ଏହା ପ୍ରେମ ନୁହେଁ, ଏହା ଆତ୍ମନିର୍ଯାତନା। ଭୁଲ ଗୁଡ଼ିକ ସଂଶୋଧନ କରିବା ଉଭୟ ଦାୟିତ୍ୱ। ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ଥର ଭୁଲ କରନ୍ତି ଏବଂ ଅନ୍ୟ ଜଣେ ପ୍ରତ୍ୟେକ ଥର କ୍ଷମା କରନ୍ତି, ତେବେ ଏହା ସମ୍ପର୍କ ନୁହେଁ, ଏହା ଏକ ଆପୋଷ ବୁଝାମଣା ହୋଇଥାଏ। 6ରେ ଆପଣଙ୍କ ଭାବନାକୁ ଦମନ କରିବା ବନ୍ଦ କରନ୍ତୁ। ପ୍ରେମରେ ଯୋଗାଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଧ୍ୟରୁ ଗୋଟିଏ। ଯଦି ସର୍ବଦା ନୀରବ ରୁହନ୍ତି, ଆପଣଙ୍କ ସାଥୀକୁ ଆଘାତ ଦେବା ଭୟରେ କହିବାକୁ କିମ୍ବା ଆପଣଙ୍କ ଭାବନାକୁ ଦମନ କରିବାକୁ ଭୟ କରନ୍ତି, ତେବେ ସମ୍ପର୍କ ଏକପାଖିଆ ହୋଇଯାଏ। ଆପଣଙ୍କ ହୃଦୟ ଖୋଲି କହିବା କେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ସମ୍ପର୍କକୁ ମଧ୍ୟ ମଜବୁତ କରେ। ପ୍ରତ୍ୟେକ ଭାବନାକୁ ବାଣ୍ଟନ୍ତୁ, ତାହା ସକାରାତ୍ମକ ହେଉ ଅବା ନକାରାତ୍ମକ। 7, ଆପଣଙ୍କ ସାଥୀ ପାଇଁ ଆପଣଙ୍କର ସ୍ୱପ୍ନକୁ ବଳିଦାନ ଦିଅନ୍ତୁ ନାହିଁ। ପ୍ରାୟତଃ ଦେଖାଯାଇଥାଏ ଯେ ଲୋକମାନେ ସେମାନଙ୍କ ସାଥୀଙ୍କ ଇଚ୍ଛାକୁ ପ୍ରାଥମିକତା ଦେବା ପାଇଁ ସେମାନଙ୍କ କ୍ୟାରିୟର, ଅଭ୍ୟାସ କିମ୍ବା ଜୀବନ ଲକ୍ଷ୍ୟକୁ ତ୍ୟାଗ କରନ୍ତି। ଏହା ଆରମ୍ଭରେ ବଳିଦାନ ପରି ମନେହୁଏ, କିନ୍ତୁ ଧୀରେ ଧୀରେ ଏହା ଅପୂର୍ଣ୍ଣତାରେ ପରିଣତ ହୁଏ, ଯାହା ଆତ୍ମନିନ୍ଦାକୁ ଜନ୍ମ ଦିଏ। ଯଦି ଆପଣଙ୍କ ସାଥୀ ପ୍ରକୃତରେ ଆପଣଙ୍କୁ ଭଲ ପାଇଥାନ୍ତି, ତେବେ ସେ ଆପଣଙ୍କ ସ୍ୱପ୍ନକୁ ସମର୍ଥନ କରିବେ, ନଷ୍ଟ କରିବେ ନାହିଁ। 8, ସର୍ବଦା ସନ୍ଦେହ ସମ୍ପର୍କକୁ ବିଷାକ୍ତ କରିଥାଏ। ବିଶ୍ୱାସ ହେଉଛି ଯେକୌଣସି ସମ୍ପର୍କରେ ମୂଳଦୁଆ। ଯଦି ଆପଣ ପ୍ରତ୍ୟେକ ବିଷୟରେ ଆପଣଙ୍କ ସାଥୀକୁ ସନ୍ଦେହ କରନ୍ତି, ତାଙ୍କ ଫୋନ୍ ଯାଞ୍ଚ କରନ୍ତି, ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତି, ତେବେ ଏହା ଏକ ସଂକେତ ଯେ ସମ୍ପର୍କ ଅବିଶ୍ୱାସର କବଳରେ ଅଛି। ପ୍ରେମରେ ସ୍ୱାଧୀନତା ଏବଂ ବିଶ୍ୱାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି କିଛି ଆପଣଙ୍କୁ ବିରକ୍ତ କରେ, ତେବେ ସିଧାସଳଖ କଥା ହୁଅନ୍ତୁ, ସନ୍ଦେହ ଏବଂ ଗୁପ୍ତଚର ନୁହେଁ। 9, ଆପଣଙ୍କ ସୀମା ସ୍ପଷ୍ଟ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ସୀମା ଥାଏ ଯାହାକୁ ସେ ପାର କରିବାକୁ ଚାହାନ୍ତି ନାହିଁ। ଶାରୀରିକ, ମାନସିକ କିମ୍ବା ସାମାଜିକ ହେଉ। ଯଦି ଆପଣଙ୍କ ସାଥୀ ଏହି ସୀମାକୁ ସମ୍ମାନ କରନ୍ତି ନାହିଁ ଏବଂ ସେଗୁଡ଼ିକ ବାରମ୍ବାର ପାର କରିବାକୁ ଚେଷ୍ଟା କରନ୍ତି, ତେବେ ଏହା ସମ୍ପର୍କରେ ଅସମାନତାର ଏକ ଲକ୍ଷଣ। ପ୍ରତ୍ୟେକ ସମ୍ପର୍କରେ ସୀମା ରହିବା ଗୁରୁତ୍ୱପୂର୍ଣ୍ଣ ଏବଂ ସେଗୁଡ଼ିକ ସମ୍ମାନ କରିବା ଆହୁରି ଗୁରୁତ୍ୱପୂର୍ଣ୍ଣ। 10, ସ୍ୱଯତ୍ନକୁ ପ୍ରାଥମିକତା ଦିଅନ୍ତୁ। ଅନେକ ଥର ଲୋକମାନେ ପ୍ରେମରେ ଏତେ ବୁଡ଼ି ଯାଇଥାନ୍ତି ଯେ ସେମାନେ ନିଜର ଯତ୍ନ ନେବାକୁ ଭୁଲି ଯାଇଥାନ୍ତି। ସେମାନେ ଖାଇବା ପିଇବା ବନ୍ଦ କରିଦିଅନ୍ତି, ନିଦ ବ୍ୟାଘାତ ହୁଏ, ମାନସିକ ଚାପରେ ରୁହନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। କିନ୍ତୁ ଆପଣ ନିଜକୁ ଭଲ ନ ପାଇବା ପର୍ଯ୍ୟନ୍ତ ଅନ୍ୟ କାହାକୁ ଠିକ୍ ଭାବରେ ଭଲ ପାଇପାରିବେ ନାହିଁ। ଆତ୍ମଯତ୍ନ ନିଜ ପ୍ରତି ଏକ ସମ୍ପର୍କ ପ୍ରତି ଏକ ଦାୟିତ୍ୱ ଅଟେ। ଶେଷରେ ଏତିକି କହିବା, ପ୍ରେମ ଏକ ଦିବ୍ୟ ଏବଂ ସୁନ୍ଦର ଭାବନା, କିନ୍ତୁ ଏହା ସେତେବେଳେ ପ୍ରସ୍ଫୁଟିତ ହୁଏ ଯେତେବେଳେ ଉଭୟ ସାଥୀ ପରସ୍ପରକୁ ସମ୍ମାନ କରନ୍ତି, ବିଶ୍ୱାସ କରନ୍ତି ଏବଂ ସ୍ୱାଧୀନତା ଦିଅନ୍ତି। ଯଦି କୌଣସି ସମ୍ପର୍କ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିତ୍ୱ, ପରିଚୟ କିମ୍ବା ଆତ୍ମସମ୍ମାନ ହରାଇବାକୁ ବାଧ୍ୟ କରୁଛି, ତେବେ ଏହା ଆତ୍ମନିରୀକ୍ଷଣ କରିବାର ସମୟ। ମନେ ରଖନ୍ତୁ, କୌଣସି ସମ୍ପର୍କ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ଏହା ଆପଣଙ୍କର ସମ୍ପୂର୍ଣ୍ଣତାକୁ ଗ୍ରାସ କରିଦିଏ। ପ୍ରେମ କରେ, ହେଲେ ନିଜକୁ ଭୁଲିଯାଇ ନୁହେଁ। ଏହା ହେଉଛି ବୁଦ୍ଧିମାନ ସମ୍ପର୍କର ପ୍ରକୃତ ଲକ୍ଷଣ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।